ଆଜିଠାରୁ ଆରମ୍ଭ ହେଉଛି ମାଣବସା ଗୁରୁବାରର ପ୍ରଥମ ପାଳି। ମାଣବସା ଗୁରୁବାର ଓଷା ଓଡ଼ିଶାରେ ପାଳିତ ଏକ କୃଷିଭିତ୍ତିକ ପର୍ବ। ଏହି ପର୍ବରେ ମହାଲକ୍ଷ୍ମୀଙ୍କ ଗୃହରେ ଧନଧାନ୍ୟ ବୃଦ୍ଧି ନିମନ୍ତେ ମଧ୍ୟ ପୂଜା କରାଯାଏ। ଆମ ହିନ୍ଦୁ ଧର୍ମର ମାନ୍ୟତା ଅନୁଯାୟୀ ଗୁରୁବାର ଦିନଟି ମା ଲକ୍ଷ୍ମୀଙ୍କର ସବୁଠାରୁ ପ୍ରିୟ ବାର ହୋଇଥାଏ। ମାର୍ଗଶୀର ମାସ ଶ୍ରେଷ୍ଠ ମାସ ମାନଙ୍କ ମଧ୍ୟରୁ ଗୋଟିଏ ମାସ ହୋଇଥାଏ। ଏହି ଓଷାକୁ ପ୍ରତିଟି ଓଡ଼ିଆ ଘରର ବହୁ ଅତ୍ୟନ୍ତ ଭକ୍ତିର ସହିତ ମା ଲକ୍ଷ୍ମୀଙ୍କୁ ପୂଜା କରିଥାଏ। ବିଶ୍ୱାସ କରାଯାଏ ଯେ ଘରର ଆର୍ଥିକ ସ୍ୱଚ୍ଛଳତା ବଢ଼େ, ଅଭାବ ଅନଟନ ଲାଗି ରହେ ନାହିଁ, ମାଆଙ୍କ କୃପାରୁ ଘରେ ଶାନ୍ତି ବିରାଜମାନ କରେ। ଏହି ଓଷାକୁ ଓଡ଼ିଶାର ସମସ୍ତ ଜାତିର ଲୋକମାନେ ପାଳନ କରିଥାନ୍ତି। ମାଣବସା ଗୁରୁବାର ଓଷା ପୂର୍ବଦିନ ରାତିରେ ଗୃହିଣୀମାନେ ଘରଦ୍ୱାର ଲିପାପୋଛା କରି ଝୋଟି ଚିତା ପକାଇଥାନ୍ତି। ଗୁରୁବାର ଦିନ ବଡ଼ି ଭୋରୁ ଉଠି ନାରୀମାନେ ସ୍ନାନାଦି କାର୍ଯ୍ୟ ସାରି ଲକ୍ଷ୍ମୀଙ୍କ ପୂଜା ଆରମ୍ଭ କରିଥାନ୍ତି। ଗାଁମାନଙ୍କରେ ମହିଳାମାନେ ମାଟି ଘରକୁ ଗୋବରରେ ଲିପାପୋଛା କରି ନୂତନ ଚାଉଳର ପିଠଉରେ ଝୋଟି ଏବଂ ଲକ୍ଷ୍ମୀପାଦ ଆଙ୍କିଥାନ୍ତି। ମାଣ ଖଟୁଲି ଉପରେ ଏକ ନୂଆ ମାଣରେ ଧଳା ଧାନ ଭରି ରଖାଯାଇଥାଏ। ଏହାପରେ ଖଟୁଲିରେ ରଖି ତା ଉପରେ ଧାନର ମେଣ୍ଟାକୁ ରଖାଯାଇଥାଏ। ନାଲି ଛିଟ ଓ ସୁନ୍ଦର ପାଟକନାରେ ଓଢ଼ଣି ଦେଇ ଏହାକୁ ଏକ ନବବଧୂ ରୂପରେ ସଜାଯାଇଥାଏ। ମା ଲକ୍ଷ୍ମୀଙ୍କ ଖଟୁଲି ବା ଆସ୍ଥାନ ଚାରିପଟେ ଷୋଳ ପାଖୁଡ଼ା ବିଶିଷ୍ଟ ଦିବ୍ୟ ପଦ୍ମଫୁଲ ଅଙ୍କନ କରାଯାଇଥାଏ। ଘରର ଚତୁଃପାର୍ଶ୍ୱରେ ମାଆଙ୍କ ପଦ୍ମପାଦର ଚିତା ମଧ୍ୟ ଅଙ୍କାଯାଇଥାଏ। ଲକ୍ଷ୍ମୀଙ୍କର ସ୍ଥାପନ ପାଇଁ ଠାକୁର ଘରର ଏକ ସ୍ୱତନ୍ତ୍ର ସ୍ଥାନ ନିରୂପଣ କରାଯାଇଥାଏ। ପୂଜା ସ୍ଥାନରେ ପିଠଉରେ କୋଠି କରି ଷୋହଳ ପାଖୁଡ଼ା ପଦ୍ମଫୁଲ ଅଙ୍କାଯାଇଥାଏ। ପୂଜା ପାଇଁ ପୂର୍ବରୁ ପ୍ରସ୍ତୁତ କରି ରଖାଯାଇଥାଏ ଅମଳ ହୋଇଥିବା ଶୁକ୍ଳ ଧାନ, ମାଣ, ଗୁଆ, କଉଡ଼ି, ନଡ଼ିଆ, ଦୁବ, ବରକୋଳି ପତ୍ର, ସିନ୍ଦୁର, ଧୂପ ଓ ନୈବେଦ୍ୟ। ମାଣବସା ପୂର୍ବରୁ ସେହି ମାଣକୁ ହଳଦୀ ପାଣିରେ ଧୋଇ ଖରାରେ ଶୁଖାଯିବା ପରେ ସିନ୍ଦୁର ବୋଳାଯାଏ। ପ୍ରଥମେ ଏକ ଖଟୁଲିରେ କିଛି ନୂଆ ଧାନ ରଖାଯାଏ। ସିନ୍ଦୁର ବୋଳାଯାଇଥିବା ମାଣ ବା ଗଉଣୀକୁ ଲକ୍ଷ୍ମୀ ଦେବୀଙ୍କ ପ୍ରତୀକ ସ୍ୱରୂପ ନୂଆ ଧଳା ଧାନରେ ପୂର୍ଣ୍ଣ କରି ତା ଉପରେ ଗୁଆ ରଖାଯାଏ। ସେହି ମାଣକୁ ଖଟୁଲି ଉପରେ ବସାଇ ତା ଉପରେ ଧାନ ବିଣି ରଖି ନୂତନ ପାଟ ଲୁଗା ଓଢ଼ଣି ଢଙ୍କାଯାଏ। ଲକ୍ଷ୍ମୀଙ୍କୁ ଏକ ନବବଧୂ ବେଶରେ ସଜାଯାଇ ଚନ୍ଦନ ସିନ୍ଦୁର ଆଦି ଦେଇ ସ୍ଥାପନ କରାଯାଇଥାଏ। ବିଧି ଅନୁଯାୟୀ ଖଟୁଲି ଉପରେ ଲକ୍ଷ୍ମୀଙ୍କର କାଠରେ ନିର୍ମିତ ପ୍ରତିମା, ପାନିଆ, ଆଇନା, କଜଳ ଏବଂ ଖଟୁଲି ପାଖରେ ଆଖୁ ମୂଳା ନିକଟରେ ରଖାଯାଇଥାଏ। ମାଆଙ୍କ ପୂଜା କାଳରେ ଧୂପ, ଦୀପ ଓ ନୈବେଦ୍ୟ ଆଜି ଅର୍ପଣ କରାଯାଇ ଲକ୍ଷ୍ମୀଙ୍କ ପାଖରେ ପିଠାପଣା ଓ ଫଳମୂଳ ଭୋଗ ଯେପରିକି କଦଳୀ, ଛେନା, ନଡ଼ିଆ, ଗୁଡ଼, ଗୋଲମରିଚ ଓ ଅନ୍ୟାନ୍ୟ ଫଳ ମାଆଙ୍କ ପାଖରେ ଲଗାଯାଇଥାଏ। ଏଥିସହିତ ମଣ୍ଡା ପିଠା ତିଆରି କରାଯାଇ ଭୋଗ ଦିଆଯାଇଥାଏ। ବିଭିନ୍ନ ପାଳିରେ ଭିନ୍ନ ଭିନ୍ନ ପିଠାପଣା ପ୍ରସ୍ତୁତ କରି ଲକ୍ଷ୍ମୀଙ୍କ ପାଖରେ ଲାଗି କରାଯାଇଥାଏ। ଲକ୍ଷ୍ମୀଙ୍କୁ ଧୂପ, ଦୀପ, ନୈବେଦ୍ୟ ସହ ବାଳଭୋଗରେ ଛେନା, ଗୁଡ଼, ନଡ଼ିଆ, କଦଳୀକୁ ଚକଟି ଭୋଗ ଲଗାଯାଏ। ତୃତୀୟ ଧୂପ ମଧ୍ୟରେ ଏହାକୁ ବାଳ ଧୂପ କୁହାଯାଏ। ଏହାପରେ ମଧ୍ୟାହ୍ନ ଧୂପ ପାଇଁ ପ୍ରସ୍ତୁତି ଆରମ୍ଭ ହୁଏ। ମଧ୍ୟାହ୍ନରେ ଶଙ୍ଖୁଡ଼ି ଧୂପରେ ଲାଗି ହୁଏ। ମଧ୍ୟାହ୍ନ ଭୋଗ ପରେ ମାଆଙ୍କ ସମ୍ମୁଖରେ ଲକ୍ଷ୍ମୀ ପୁରାଣ ବୋଲାଯାଏ। ଏହି ଭୋଗ ଘର ପ୍ରତ୍ୟେକ ସଦସ୍ୟ ଖାଇଥାନ୍ତି। ଏହି ଭୋଗକୁ ପରିବାରର ଛଡ଼ା ଅନ୍ୟ କାହାକୁ ଦେବାର ନିୟମ ନାହିଁ। ମାର୍ଗଶୀର ମାସର ଶେଷ ଗୁରୁବାର ଦିନ ବ୍ରତ ସାରି ଉଜା ଯାଏ। ଏହି ଦିନ ପୂର୍ବ ଭଳି ସମସ୍ତ ନୀତିରେ ମାଣ ବସାଇ ମଣ୍ଡା ପିଠା ଓ କ୍ଷୀରି ଭୋଗ କରାଯାଇଥାଏ। ଏହିପରି ଲକ୍ଷ୍ମୀଙ୍କୁ ଆବାହନ କରିବାଠାରୁ ବିସର୍ଜନ କରାଯିବା ପର୍ଯ୍ୟନ୍ତ ମନ ପ୍ରାଣ ଦେଇ ମା ଲକ୍ଷ୍ମୀଙ୍କର ଆବାହନ କରନ୍ତି ଓଡ଼ିଆ ଘରର ବହୁମାନେ, ଆଉ ମାଆଙ୍କ ଆଶୀର୍ବାଦ ଭିକ୍ଷା କରନ୍ତି।
ब्यूरो रिपोर्ट, के न्यूज ओडिशा।